ବସ୍ ଭିତରୁ ଆଉ ବସ୍ ବାହାରୁ ବାହାରୁଥିଲା ପୁଳା ପୁଳା ଏହିସବୁ ସାମଗ୍ରୀ। ଏଇ ଦେଖୁନାହାନ୍ତି, ବସ୍ ପୁରା ଖାଲି ପଡ଼ିଛି, ଗୋଟିଏ ବି ଯାତ୍ରୀ ନାହାନ୍ତି। ତଥାପି ଏ ବସ୍ଟି ଯାଉଥିଲା କଲିକତା, ଆଉ ଏସବୁ ଜିନିଷ ହେଉଥିଲା ଚୋରାଚାଲାଣ, ଅଭିନୟ ଉପାୟରେ ହେଉଥିଲା ଚୋରାଚାଲାଣ। ଦର୍ଶବନ୍ଧୁ, ଅଭିନବ ଉପାୟରେ ଯାତ୍ରୀବାହୀ ବସ୍ ମାଧ୍ୟମରେ କଟକରୁ କଲିକତାକୁ ଚାଲାଣ ହେଉଥିଲା ପିତ୍ତଳ, ତମ୍ବା, ଆଲୁମିନିୟମ। ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ପୋଲିସ ବୋଝେଇ ହୋଇ କଟକରୁ କଲିକତା ଯାଉଥିବା ଜୟ ମାତାଦି ନାମକ ଯାତ୍ରୀବାହୀ ବସ୍କୁ ବନ୍ଦାଳ ଟୋଲ୍ ପ୍ଲାଜା ନିକଟରେ ଗାଡ଼ିକୁ ଅଟକାଇ ଛାନ୍ଭିନ୍ ଆରମ୍ଭ କରିଥିଲା। ତେବେ ଏହିସବୁ ସାମଗ୍ରୀକୁ ପୋଲିସ ଜବତ କରି ଡ୍ରାଇଭର, ହେଲ୍ପର, କଣ୍ଡକ୍ଟରକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଅନ୍ୟପଟେ ଏଭଳି ଚୋରାଚାଲାଣ ହେଉଥିଲେ ସୁଦ୍ଧା ପୋଲିସ କିପରି ସୁରାଗ ପାଉନଥିଲା, ଅନ୍ୟପକ୍ଷରେ ଏଥିସହ ହେଲ୍ପରଙ୍କ କହିବା ଅନୁସାରେ ଏହି ଚୋରା ସାମଗ୍ରୀଗୁଡ଼ିକ ଓପପି ଛକରେ ବସ୍ରେ ଲୋଡ୍ ହେଉଥିଲା। ତେବେ ଏକଥା ସ୍ଥାନୀୟ ପୋଲିସ କିଭଳି ଜାଣିପାରିନଥିଲା, ଏଭଳି ପ୍ରଶ୍ନ ଏବେ ସୃଷ୍ଟି ହେଲାଣି। ଅନ୍ୟପଟେ ଏହି ଚୋରା ଚାଲାଣ ସହ ଏହି ଅଞ୍ଚଳର କିଛି ଚୋରା ବ୍ୟବସାୟୀ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଚୌଧୁରୀ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।